ଆର ପାରିରେ ଯାତ୍ରା ଜଗତର ଖଳନାୟକ ବିକୁ ସେଠ ଯାତ୍ରା ଖଳନାୟକ ବିକୁ ସେଠଙ୍କ ପରଲୋକ ହୋଇଛି। 55 ବୟସରେ ବିକୁ ସେଠଙ୍କ ଦେହାନ୍ତ। ବିକୁ ସେଠ ନାଁରେ ପରିଚିତ ଥିଲେ ମହେନ୍ଦ୍ର ଦାସ। ଯାତ୍ରା ଜଗତରେ ସେ ଥିଲେ ଜଣେ ନାମୀ କଳାକାର। ଯାତ୍ରା ଜଗତରେ ତାଙ୍କ ଲୋକପ୍ରିୟତାକୁ ନେଇ ଖୁବ୍ ଚର୍ଚ୍ଚା। ଶାଗୁଣା ବସିଛି ଡେଣା ମେଲାଇରୁ ଲୋକପ୍ରିୟତା ହାସଲ କରିଥିଲେ ମହେନ୍ଦ୍ର ଦାସ। ବିକୁ ସେଠଙ୍କ ନିଧନ ଯାତ୍ରା ଜଗତରେ ଏକ ଖାଲି ସ୍ଥାନ ଛାଡ଼ି ଯାଇଛି। ମେଳା ହେଉଛି ଏକ ପାରମ୍ପରିକ ମେଳା, କୁମ୍ଭ ମେଳା, ଐତିହାସିକ ମେଳା,